କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ କରୋନା। ଏହି ଖବର ପ୍ରଚାରିତ ହେବା ପରେ ଦଳ ମତ ନିର୍ବିଶେଷରେ ତାଙ୍କର ଆରୋଗ୍ୟ କାମନା କରାଯାଇଛି। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି, ଆମେ ସମସ୍ତେ ଆପଣଙ୍କ ଦ୍ରୁତ ଆରୋଗ୍ୟ କାମନା କରୁଛୁ। କଂଗ୍ରେସ ନେତା ରାହୁଲ ଗାନ୍ଧି ମଧ୍ୟ ଶାହା ତୁରନ୍ତ ଠିକ୍ ହୋଇଯାଆନ୍ତୁ ବୋଲି କହିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ କହିଛନ୍ତି, ଅମିତ ଜୀ ଆପଣ ସବୁ ଚ୍ୟାଲେଞ୍ଜକୁ ଦୃଢ଼ତାର ସହ ସମ୍ମୁଖୀନ କରିଛନ୍ତି। ଏବେ କରୋନା ଚ୍ୟାଲେଞ୍ଜରେ ଆପଣ ମଧ୍ୟ ନିଶ୍ଚିତ ବିଜୟୀ ହେବେ। ବିଜେପି ଜାତୀୟ ସଭାପତି ଜେପି ନଡ୍ଡା କହିଛନ୍ତି, ଆପଣ ତୁରନ୍ତ ଆରୋଗ୍ୟ ହେବା ପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି, ଶାହାଙ୍କ ଦ୍ରୁତ ଆରୋଗ୍ୟ କାମନା କରୁଛି। ରେଳମନ୍ତ୍ରୀ ପୀୟୂଷ ଗୋୟଲ କହିଛନ୍ତି, ଆପଣ କୋଭିଡ୍ ଲଢ଼େଇକୁ ଦେଶରେ ନୂଆ ରୂପ ଦେଇଛନ୍ତି। ଆପଣ ଶୀଘ୍ର ସୁସ୍ଥ ହୋଇ ଫେରିବେ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରି ଶାହାଙ୍କ ଦ୍ରୁତ ଆରୋଗ୍ୟ କାମନା କରିଛନ୍ତି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ, ତାମିଲନାଡୁ ଉପମୁଖ୍ୟମନ୍ତ୍ରୀ ପନିରସେଲଭମ୍, କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ, ବାବୁଲ ସୁପ୍ରିୟୋ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପ୍ରମୁଖ ଶାହାଙ୍କ ଦ୍ରୁତ ଆରୋଗ୍ୟ କାମନା କରି ଟ୍ୱିଟ୍ କରିଛନ୍ତି। ସେପଟେ କରୋନା କବଳରେ ଯୋଡ଼ି ହୋଇଛି ବଡ଼ ବଡ଼ ନେତା ଓ ମନ୍ତ୍ରୀଙ୍କ ନାଁ। ଗୃହମନ୍ତ୍ରୀ ଅମିତ ଶାହାଙ୍କ ପରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ୟେଦୁରପ୍ପାଙ୍କ କୋଭିଡ୍ ଟେଷ୍ଟ ପଜିଟିଭ୍ ଆସିଛି। ତାମିଲନାଡୁର ରାଜ୍ୟପାଳ ବନୱାରୀ ଲାଲ ପୁରୋହିତ କରୋନା ଭାଇରସରେ ସଂକ୍ରମିତ। ସେପଟେ ଉତ୍ତରପ୍ରଦେଶ ବିଜେପି ସଭାପତି ସ୍ୱତନ୍ତ୍ର ଦେବ ସିଂଙ୍କ ରିପୋର୍ଟ ବି ପଜିଟିଭ୍ ଆସିଛି। ସେ ବି ଡାକ୍ତରଙ୍କ ପରାମର୍ଶରେ ଘରେ ଅଲଗା ରହୁଛନ୍ତି। ଏବେ ଏହି ସମସ୍ତ ନେତାମାନଙ୍କ ଆଶୁ ଆରୋଗ୍ୟ ଲାଭ ପାଇଁ ଅନେକ ନେତା ଓ ଶୁଭେଚ୍ଛୁ ପ୍ରାର୍ଥନା କରିଛନ୍ତି। ବ୍ୟୁରୋ ରିପୋର୍ଟ।